କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଗୁଆ ପଞ୍ଚାୟତ କୋଳତୁଙ୍ଗା ପଶ୍ଚିମପଡ଼ାର ପଞ୍ଚାନନ ମଣ୍ଡଳଙ୍କ 8 ବର୍ଷର ପୁଅ ଶୁଭଙ୍କର ଖେଳୁଥିବା ସମୟରେ ଅସାବଧାନତା ବଶତଃ 2 ଆଖିରେ ଚୂନ ପଡ଼ିଯାଇଥିଲା। ପଞ୍ଚାନନ ଜଣେ ଦିନ ମଜୁରିଆ ହୋଇଥିବାରୁ ଆର୍ଥିକ ଅନାଟନ ଯୋଗୁଁ ପିଲାଟିକୁ ମେଡିକାଲ ନେବାରେ ବିଳମ୍ବ କରିଦେଇଥିଲେ। ଯନ୍ତ୍ରଣା ବୃଦ୍ଧି ହେବାରୁ ସ୍ୱଳ୍ପ ସମ୍ବଳ ସହିତ ଶିଶୁପୁତ୍ରକୁ ଧରି ମେଡିକାଲ ଯାଇଥିଲେ। ଡାକ୍ତର ଆଖି ପରଖି ଶିଶୁର ଉତ୍ତମ ଦୃଷ୍ଟିଶକ୍ତି ଫେରିବାକୁ ହେଲେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା କହିବା ପରେ ସମ୍ବଳ ଶୂନ୍ୟ ପିତାମାତା ଭାଙ୍ଗି ପଡ଼ିଛନ୍ତି। ପୁଅର ଆଖି ଆରୋଗ୍ୟ ପାଇଁ ମା ବାରଦୁଆର ବୁଲି ମାଗି ଯାଚି ଅର୍ଥ ଯୋଗାଡ଼ କରୁଛି, ଯାହାକି ଗଣମାଧ୍ୟମ ଜରିଆରେ ପ୍ରଶାସନ, ରାଜନେତା ବା ସମାଜସେବୀ ବନ୍ଧୁମାନଙ୍କ ଆର୍ଥିକ ସହାୟତା କାମନା କରିଛନ୍ତି। ପୁଅର ଦୃଷ୍ଟିଶକ୍ତି ଫେରିପାଇଲେ ପରିବାର ହସି ଉଠିବ ବୋଲି କହିଛନ୍ତି। ଆସନ୍ତୁ ଜାଣିବା ଏନେଇ ପଡ଼ିଶା ଲୋକେ ଏବଂ ଶୁଭଙ୍କରଙ୍କ ପିତାମାତା କ'ଣ କହୁଛନ୍ତି। ମହାକାଳପଡ଼ାରୁ କେଶବ ଚରଣନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ। ଆଜ୍ଞା, କଳତୁମା ଗ୍ରାମର ଯୋଉ ଶୁଭଙ୍କର ମଣ୍ଡଳ ଯୋଉ କୁନି ପିଲାଟି ତା ଆଖିରେ ଚୂନ ପଡ଼ିଯାଇଥିଲା, ଆଖି ଏବେ ନଷ୍ଟ ହେବା ପାଇଁ ବସିଲାଣି, ସେ ବାବଦରେ କ'ଣ କହିବେ? ସେ ଗରିବ ମାନୁଷ କି କରି ଚାଲବେ, ସେ ଟଙ୍କାଟା ଏ ଘେରି କରି ତ ତାର ଟଙ୍କାଟା ନଷ୍ଟ ହେଇଗଲ, ଆଖିଟା ନଷ୍ଟ ହେଇଗଲ। ଆର୍ ଆମର ତ ଏ ଜମି ଜାଗା ଧାନ ହେବେ ନୁନା ଜଲ ଉଠି ତ ସବୁ ନଷ୍ଟ ହେଇଯାବେ, ସେ ବୁଝୁନ୍ ଦେବା ଲାଗବେ ତୁମାଦେର। ସେ ବାବଦରେ ଆଉ କ'ଣ କହିବି, ସେ ତ ମାନେ ଗରିବ ଲୋକଟା ସହ ତାର କିଛି ନାହିଁ। ଯଦି ସରକାର ଯଦି ସେ ଛୋଟ ପିଲା ପାଇବା କିଛି ଚାହିଁବ ମାନେ ସେ ଛୋଟ ପିଲାଟା ମାନେ ସେ ଭଲ ହେଇକିରି ଆସିବ, ଆଉ ଏଇ ହେଲା କଥା ଆଉ କ'ଣ। କିନ୍ତୁ ସରକାର ଯଦି ନା ଥାଇବ ଛୋଟ ପିଲାଟା ଆଉ କ'ଣ କରିବ, ସେ ତ କିଛି କରିପାରିବନି, ତା ବାପାର କିଛି ନାହିଁ, ଏଇଆ ଆଉ କ'ଣ। ଖବର କ'ଣ ପାଇବୁ, ଆକ୍ଚୁଆଲି ମୁଁ ଏ ଖବର ପାଇଲି କେମିତି କ'ଣ, ତା ମା ଭିକ୍ଷା ମାଗୁଥିଲା ଗାଁ ଗାଁ ବୋଲି। ମୁଁ ତା ମାଆଙ୍କୁ ଦେଖିଲା ପରେ ତାଙ୍କୁ ଡିଟେଲ୍ସ ପଚାରିଲି କ'ଣ ହେଇଛି, ନା ଏଇଆ ଏଇଆ ହେଇଛି, ପୁଅର ଆଖି ଦୁଇଟି ନଷ୍ଟ ହେଇଯାଇଛି, ଆଉ ଏମିତି ଭିକ ମାଗିକିରି ଇଏ କରିବି। ତ ମୁଁ ସେ ଖବର ପାଇକି ଆସି ପହଞ୍ଚିଲି, ମୁଁ ଆସି ଦେଖେ ତ ତାଙ୍କ ବାପା ହେଉଛନ୍ତି ଦିନ ମଜୁରିଆ, ଖଟିଲେ 6 ପ୍ରାଣୀ କୁଟୁମ୍ବ ପେଟ ପୋଷେ। ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଏ କୁନି ନିଷ୍ପାପ ପିଲାଟି କେମିତି କ'ଣ 2 ଆଖି ତାର ପାଇପାରିବ, ସେପରି କିଛି ସାହାଯ୍ୟ କଲେ। ଓଡ଼ିଶା ପ୍ଲସ୍ ଖବର ହିଁ।